ଯନ୍ତ୍ରଣାରେ ଜୁଝୁଛି ଅଂଶମାନ। ଦୀର୍ଘ ଏଗାର ବର୍ଷ ହେଲା ବିଛଣାରେ ପଡ଼ି ରହିଛି ପୁଅ ଅଂଶମାନ। ନା ବିଛଣାରୁ ଉଠି ବସିପାରୁଛି, ନା ପଦେ କଥା କହିପାରୁଛି। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍କା ଗାଁର ଚନ୍ଦ୍ରଶେଖର ବେଜ ଓ ରଞ୍ଜୁଲତା ବେଜଙ୍କ ପୁଅ ଅଂଶମାନ। ଜନ୍ମରୁ ସେ ଦିବ୍ୟାଙ୍ଗ, ଏବେ ଶରୀର ବଢ଼ୁଛି ସତ, ହେଲେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଅଂଶମାନ। ପୁଅର ଚିକିତ୍ସା ପାଇଁ ଘରେ ଥିବା ସମସ୍ତ ଅଳଙ୍କାର ବିକ୍ରି କରି ସର୍ବସ୍ୱାନ୍ତ ହେଲେଣି ବାପା ମା। ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏପରିକି ଚନ୍ଦ୍ରଶେଖର ପର ଜମିରେ ଚାଷ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାରର 5 ପ୍ରାଣୀ କୁଟୁମ୍ବ ଚଳିବା ମୁସ୍କିଲ ହୋଇପଡ଼ୁଛି। ଏପରି ସ୍ଥଳେ ପୁଅର ଚିକିତ୍ସା କେମିତି କରିବେ, ସେହି ଚିନ୍ତାରେ ବାପା ମା। ସେ ଆଗେ 23 2 0 ଜନ୍ମଗ୍ରହଣ କଲା ପୁରୀ ମେଡିକାଲରେ, କାନ୍ଦିଲାନି। ଆମେ ତାକୁ ସମ ହସ୍ପିଟାଲ ନେଲୁ, ସେଠି 54-55 ରହିଲା ଆଇସିୟୁ ଭିତରେ। ଆଇସିୟୁ ନେଲାକୁ ଡାକ୍ତର ତ ଡିସଚାର୍ଜ କଲେ, ଘରକୁ ଆଇଲୁ। ସେବେଠୁ ସେ ପୁରା ମାନେ ବିଛଣା ପଡ଼ି ରହିଛି। ଆଜିପର୍ଯ୍ୟନ୍ତ ସରକାରୀ ସହାୟତା କିଛି ନାହିଁ। ଯଦି ଆଗକୁ ସରକାରୀ ସହାୟତା ନିଅନ୍ତା, ତାକୁ ବାହାରକୁ ଡାକ୍ତର ବାହାରକୁ ନିଅନ୍ତୁ। ଯାହା ମାସରେ ଯାହା ରୋଜଗାର ହେଉଛି, ତା ପିଛା ମେଡିସିନ ମାସକୁ 7-8 ହଜାର ମେଡିସିନ ଖର୍ଚ୍ଚ ଯାଉଛି। ଆଉ ଏଠି 2-5 ଲକ୍ଷ ଟଙ୍କା ଟିକେ ଖର୍ଚ୍ଚ ହେଲା, ଫେନ୍ଦିଲୁ ସେଇଟା ଖର୍ଚ୍ଚ ହେଲା, 30-35 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଜମିବାଡ଼ି ବାସନ କୁସନ ସୁବିକା କ'ଣ କରିକି ତାକୁ ଭଲ କରିଥିଲି, ଭଲ ହେଇପାରିଲାନି। ଆଉ ଭଗବାନ ଡାକୁଛି କି ସରକାରୀ ଟାଇପ୍ରେ କିଛି ସାହାଯ୍ୟ ଟିକେ କରନ୍ତି, ଟିକେ ମୋ ପିଲାକୁ ଭଲ ଦୂର ବାଟ ନେଇକି ମୋ ପୁଅକୁ ଟିକେ ଭଲ କରନ୍ତି। ଶଯ୍ୟାଶାୟୀ ପୁଅ ଅଂଶମାନ ସରକାରୀ ପ୍ରମାଣପତ୍ର ଅନୁସାରେ ଅଂଶମାନ 90% ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ତାଙ୍କୁ ମିଳୁନି 700 ଟଙ୍କା ଭତ୍ତା, ବରଂ ମିଳୁଛି ମାତ୍ର 500 ଟଙ୍କା। ଏପରିକି ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ ନାହାନ୍ତି ଅଂଶମାନ। ସେପଟେ 1 ସପ୍ତାହ ମଧ୍ୟରେ ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ବିଡିଓ। ଆଉ ତାଙ୍କର ମୌଳିକ ବୃତ୍ତି ହେଉଛି ଚାଷ, ଏଇଥିରେ ଯେତିକି ରୋଜଗାର କରନ୍ତି ସେ ଅନୁସାରେ ତାଙ୍କର 3ଟି ଝିଅ, ସେମିତି ରୋଜଗାର ଅନୁସାରେ ସେ ତାଙ୍କର ଖର୍ଚ୍ଚ କରି ଚାଲିଲେ, ଜମି ବିକି ବାଡ଼ି ବିକି ନାନା ପ୍ରକାର ବ୍ୟବସ୍ଥା କରି ଚାଲିଲେ, କାରଣ ପୁଅଟିକୁ କେମିତି ଭଲ କରିବେ। ଏ ବାବଦରେ ବି ମଧ୍ୟ କେତେ ଜଣ ଆସିଛନ୍ତି, ଏମିତି ଫଟୋ ଉଠେଇକି ନେଇଛନ୍ତି ପିଲାଟିର କିଛି ସହାୟତା କରିବା ପାଇଁ, ଏବଂ ସେମାନେ ମଧ୍ୟ ବିଡିଓଙ୍କୁ କହିଛନ୍ତି, ବିଧାୟକଙ୍କୁ, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ କହିଛନ୍ତି, ତହସିଲଦାରଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ତାଙ୍କୁ ପାଇପାରିନାହାନ୍ତି। ଆଉ ତାଙ୍କର ଅନେକ ସମୟ ପିଲା ପାଇଁ ଯାଇକି ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଦେଖରେଖ ଠିକ୍ ଭାବରେ କରିପାରୁନାହାନ୍ତି, ଯେଉଁଗୁଡ଼ିକ ଭଲ ପଢ଼ିବା ପିଲା ଏଗୁଡ଼ା, କିନ୍ତୁ ତାକୁ ବି ମଧ୍ୟ ସେ କରିପାରୁନି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଏଭଳି ଗୋଟେ କେସ୍ ଆମ ନଜରକୁ ଆଣିଛନ୍ତି। ଆମେ ତାଙ୍କର ଯାହା ଡକ୍ୟୁମେଣ୍ଟ ଅଛି ଯାଞ୍ଚ କରିବୁ, ଡକ୍ୟୁମେଣ୍ଟ ଯାଞ୍ଚ କଲା ପରେ ଯଦି ତାଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ଥିବ, ନିଶ୍ଚିତ ଭାବେ ଯେଉଁ 700 ରୁପିଜ୍ କହୁଛନ୍ତି ସେଇଟା ଇମିଡ଼ିଏଟଲି ୱିଦିନ୍ ମାନେ ୱିକ୍ ଆମେ ସେଇଟାକୁ ଏନ୍ସିଓର କରିବୁ। ଆଉ ବାକି ରହିଲା ଯେଉଁ ଜିନିଷ ଗୁଡ଼ା ଅନ୍ୟାନ୍ୟ ସୁବିଧା ଚାହୁଁଛନ୍ତି, ସେ ଆଶା କରୁଛନ୍ତି ରେଡ଼୍କ୍ରସ୍ କିମ୍ବା CMRF ସହାୟତା, ସେ ଦିଗରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଚିଠି ଲେଖି ମାନେ ଅନୁରୋଧ କରିବୁ କିଛି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ନିଶ୍ଚିତ ଭାବେ ଆମ ପ୍ରଶାସନ ପକ୍ଷରୁ ଯାହା କରାଯିବା କଥା ତାଙ୍କ ପାଇଁ କରାଯିବ। ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଏବେ ସରକାରୀ ସହାୟତା ଲୋଡ଼ିଛନ୍ତି ଏହି ଅସହାୟ ବାପା ମା। ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।